ସନ୍ଧ୍ୟାରେ ହଷ୍ଟେଲରୁ ମୋ ରୁମ୍କୁ ତ ଚାଲି ଆସିଥିଲୁ। ତାପରେ ଆମେ ସେଥିରେ ଗୋଟେ ପ୍ଲାଷ୍ଟିକ ସପ, ପାଣି ବୋତଲ, କୁରକୁରେ, କୋଲ୍ଡ ଡ୍ରିଙ୍କସ୍ ଆଉ ମୋ ଲାପଟପ୍ ଧରି ମୋ ରୁମ୍ର ଛାତ ଉପରକୁ ପଳାଇ ଯାଇଥିଲେ। ଜହ୍ନ ଆଲୁଅରେ ହାତରେ ହାତ ଛନ୍ଦି ଲାପଟପ୍ରେ ତୋର ସେଇ ଅତି ଫେଭରାଇଟ୍ ଆଉ ମୋର ଅତି ବୋରିଂ ଫିଲ୍ମ ତେରେ ନାମ ଦେଖିଥିଲେ। ତୁ ସେଇ ଫିଲ୍ମ ଭିତରେ ହଜି ଯାଇଥିଲୁ ଆଉ ମୁଁ ମୋ ସ୍ୱପ୍ନରେ ଡୁବି ଯାଇଥିଲି। ଷ୍ଟ୍ରିଟ୍ ଲାଇଟ୍ର ଝାପ୍ସା ଆଲୋକରେ ତୋ ମୁହଁକୁ ଦେଖି ବହୁତ ଖୁସି ହେଇଯାଉଥିଲି। କୁରକୁରେର ଖଟା ମିଠା ସ୍ୱାଦ ଭିତରୁ ତୋର ପ୍ରେମର ସ୍ୱାଦ ମୁଁ ବାରି ପାରୁଥିଲି। ତୋ ହାତରେ ହାତ ରଖି ଭବିଷ୍ୟତ ରଙ୍ଗୀନ ସ୍ୱପ୍ନରେ ମୁଁ କୁରୁଡ଼ି ଉଠୁଥିଲି। ଫିଲ୍ମ ଦେଖି ସାରିଲା ପରେ ହୋଟେଲ ଯଶୋଦାରୁ ଆଣିଥିବା ପାର୍ସଲ ଖାଦ୍ୟ ଖାଇଥିଲେ। ତାପରେ ତୋତେ ମୋ ସାଇ ମନ୍ଦିର ଛକ ଯାଏଁ ମୋ ବାଇକ୍ର ପଛରେ ବସେଇ ରାତିର ଶୋଭାକୁ ତୋତେ ଉପଭୋଗ କରାଇବା ପାଇଁ ଘେରାଇ ବୁଲେଇ ଆଣିଥିଲେ। ରାସ୍ତାର ଦୁଇ ପାଖରେ ଲାଇଟ୍ ଆଉ ଚଳଚଞ୍ଚଳ ଯାନବାହନର କର୍କଶ ଶବ୍ଦରେ ଆମେ ଆଉ ଏକ ସ୍ୱପ୍ନରେ ଭିଜି ଯାଇଥିଲେ। ପ୍ରେମ ବାର୍ଷିକର 2 ମାସ ପରେ କିନ୍ତୁ ସମୟ ବଦଳିଗଲା। ମୋତେ ସାଥୀ କରିବା ପରିବର୍ତ୍ତେ ତୁ ସେଇ ଅକ୍ସିଜେନ୍ ସିଲିଣ୍ଡରଟାକୁ ଅଧିକ ସାଥୀ କରିନେଲୁ। ମୋତେ ତୁ ବିଶ୍ୱାସ କଲୁ ଆଉ ତାକୁ ତୁ ତ ନିଶ୍ୱାସ କରିନେଲୁ। ନା ହସି ପାରିଲୁ ନା କାନ୍ଦି ପାରିଲୁ। ଧୀରେ ଧୀରେ ଦୁନିଆର ସ୍ୱଚ୍ଛ ଆଲୁଅ ବି ତୋତେ ଝାପ୍ସା ହେବାକୁ ଲାଗିଲା। ଚାହିଁଲେ ବି ମୁଁ ତୋତେ ବଞ୍ଚେଇ ପାରିଲିନି। ମୋ ହାତ ପାହାନ୍ତାରୁ ତୋ ହାତକୁ ଛାଡ଼ିବାକୁ ଇଚ୍ଛା ନଥିଲେ ବି ସବୁଦିନ ପାଇଁ ଏକା କରି ଚାଲିଗଲୁ। ମୋତେ ଦୁନିଆରେ ମୋତେ ଏକା କରି କିଛି ସ୍ମୃତିକୁ ପଛରେ ପକାଇ ଚାଲିଗଲୁ କେଉଁ ଏକ ଅଜଣା ଦୁନିଆକୁ। ଥାଇରଏଡ୍ କ୍ୟାନ୍ସରରେ ପୀଡ଼ିତ ହୋଇ ତୁ ମୋ ଦୁନିଆ ଛାଡ଼ିଦେଲୁ। ଏବେ ବି ମୁଁ ସେଇ ସାଇ ମନ୍ଦିର ଛକ ଆଉ ମୋ ଲାପଟପ୍ ପାଖକୁ ଯାଏନି। ସେ ଜହ୍ନକୁ ବି ଆଖି ଉଠେଇ ଚାହିଁବାକୁ ଇଚ୍ଛା ହୁଏନି।